ଏପର୍ଯ୍ୟନ୍ତ ଆମେ କମ୍ବିନେସନ୍ ଅଫ୍ ସ୍ପିନ୍ ଅର୍ବିଟ୍ କପଲିଂର କରିଛୁ କିନ୍ତୁ ଆଟ୍ରେଷ୍ଟ ଆମେ ଟୁ ପାର୍ଟିକଲ୍ସ ନେବାକୁ ଚେଷ୍ଟା କରିପାରିବା ଯାହାର ଅର୍ଥ ଅର୍ବିଟାଲ୍ ଆଙ୍ଗୁଲାର୍ ମୋମେଣ୍ଟମ୍ ହେଉଛି ଜିରୋ ଆମେ ଟୁ ସ୍ପିନ୍ ହାଫ୍ ଇଲେକ୍ଟ୍ରନ୍ସ ନେଇପାରିବା ଏବଂ ସେମାନଙ୍କୁ କମ୍ବାଇନ୍ କର ଆମେ ତାହା କରିପାରିବା ସମାନ ପଦ୍ଧତି ଯାହା ମୁଁ ପୂର୍ବ ସ୍ଲାଇଡ୍ ରେ କହିଥିଲି ମୋଡ଼ିଫିକେସନ୍ କ'ଣ ଏକମାତ୍ର ପରିବର୍ତ୍ତନ ହେଉଛି ଏକ ଡାଇରେକ୍ଟ ପ୍ରଡ଼କ୍ଟ ସ୍ପେସ୍ প্রথম পার্টিকল টাইমস এক স্পিন স্পেস হব দ্বিতীয় পার্টিকল স্পিন স্পেস তাহা সঠিক কি তুমি সেই ভাব দেখ তেম তুমি আট্রেষ্ট যাহার অর্থ এলটি হেউছি প্রথম পার্টিকল জিরো এল টু দ্বিতীয় পার্টিকলপ জিরো অটে যদি কিছি জিরো স্পিন অটে তেবে মু। চিন্তা করি আবশ্যকতা না যেহেতু এর ভূমিকা এতে না থিরে এক জিরো আড কলে আঙ্গুলার মোমেন্টম কিছু করে না তেণু আমি এইপরি এক পার্টিকল স্পেস কু বর্তমান স্পিন স্পেস ভাবরে। নেবাকু চেষ্টা করে প ତୁମେ ଏହାକୁ ଏକ ଡାଇରେକ୍ଟ ପ୍ରଡ଼କ୍ଟ ସ୍ପେସ୍ର ଏସ୍ ୱାନ୍ ଏମ୍ଏସ୍ୱାନ୍ ଏସ୍ ଟୁ ଏମ୍ଏସ୍ ତୁ ଭାବରେ ଲେଖିପାରିବ ମୁଁ ଅର୍ବିଟାଲ୍ କ୍ୱାଣ୍ଟମ୍ ନମ୍ବରକୁ ସପ୍ରେସ କରିଛି ମନେକର ତାହାକୁ ଏହା ଆଟରେଷ୍ଟ ସିମ୍ପଲିଫିକେସନ୍ ପାଇଁ ସ୍ପେସ୍କୁ କ'ଣ କୁହାଯାଏ ଏହାକୁ ଅନକପଲ୍ କୁହାଯାଏ ଏହା ହୋଇପାରେ ଯାହାକୁ ଆମେ ଏହାକୁ ଏକ ଅନକପଣ୍ଡ ବେସିସ୍ ବୋଲି କହିଥାଉ ଆପଣ ସମୁଦାୟ ସ୍ପିନ୍ ମଧ୍ୟ ଲେଖିପାରିବେ ଆମେ ସମୁଦାୟ ଏସ୍ ଜେଡ୍କୁ ଏସ୍ ୱାନ୍ ଜେଡ୍ ପ୍ଲସ୍ ଏସ୍ ଟୁ ଜେଡ୍ ଭାବରେ ଲେଖିପାରିବା ଏହି କପଣ୍ଡ ବେସିସ୍ରେ ଏହାର ଅର୍ଥ କ'ଣ ଏହାକୁ ଏହିପରି ଏସ୍ ୱାନ୍ ଜେଡ୍ କ୍ରସ୍ ୱାଇଡେଣ୍ଟି ପ୍ଲସ୍ ୱାଇଡେଣ୍ଟି କ୍ରସ୍ ଏସ୍ ଟୁ ଜେଡ୍ ଏହି ଡାଇରେକ୍ଟ ପ୍ରଡ଼କ୍ଟ ସ୍ପେସ୍ରେ ଟେକ୍ନିକାଲି ତିଟ ହେବା ଆବଶ୍ୟକ କିନ୍ତୁ ଓ ମଧ୍ୟ କପଣ୍ଡ ବେଶୀ ଶ୍ରେ ନେଇପାରେ ଯେଉଁଠାରେ ଏହା ଟୋଟାଲ ଜେଡ୍ ଟୋଟାଲ୍ ଏସ୍ ଜେଡ୍ ଏବଂ ଟୋଟାଲ୍ ଏସ୍ ମୁଁ ଏକ କପଣ୍ଡ ବେଶୀ ଏସ୍ ୱାନ୍ ଏସ୍ ଟୁ ଏମ୍ଏସ୍ ଭାବେ ଲେଖିପାରିବି ଏହା ଏକ କପଣ୍ଡ ଅଟେ एस वन एस टू हाफ हे तुम्हें किंतु केवल सरलता केवल कह पार्टिकल एवं पार्टिकल टू केवल मुकू रखी किफ अच्छी तेरे तुम्हें रखान एस टू हाफ हेब टेक्निकाली भाव में तुम्हें हाफ हाफ लिखिपार तेणु एगुड़िक विभिन्न सिनारियोस जेउठारे तुम्हें स्पिन हाफ पार्टिकल्स को आट्रेस्ट कंबाइन पारिबो তুমি আঙ্গুলার মোমেন্টম। এবং কোয়ান্টম নম্বর সিঙ্গল পার্টিকল কু কম্বাইন করে তুমার অন্যান্য জিনিস মু মুকৃতের পরীক্ষামূলক বিষয় চিন্তা করে না কয়ে যে এই অবজেক্টর আঙ্গুলার মোমেন্টম জে ওয়ান অন্য এক অবজেক্টর আঙ্গুলার মোমেন্টম জে টু অুমে কম্বাইন এবং ফিজিক্স কি। তেমন তুমি কণ নেব যে ওয়ান প্লস জে টু অটে ସମସ୍ତ ପ୍ରକାରର କମ୍ବିନେସନ୍ ଏବଂ ତୁମେ ପ୍ରକୃତରେ ଚିନ୍ତା କର ନାହିଁ ଥରେ ସେ ଆଙ୍ଗୁଲାର୍ ମୋମେଣ୍ଟମ୍ ଦେବା ପରେ ତୁମେ ପ୍ରଶ୍ନ କରୁନାହଁ କି ଅର୍ବିଟାଲ୍ କ'ଣସ୍ପିନ୍ଟି କ'ଣ ତୁମେ ଏହାକୁ ଏକ ଏଣ୍ଟିଟି ଭାବରେ ଗ୍ରହଣ କର ଯାହା ତୁମକୁ ଦିଆଯାଇଛି ତେଣୁ ଆପଣ ଯାହା ତଥ୍ୟ ଲେଖିପାରିବେ ତାହା ପ୍ରଦାନ କରାଯାଇଥାଏ ଏହା ହେଉଛି ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ ଯେ ତୁମରର ଟୁ ବେଶିସ୍ ଥାଇପାରେ ଗୋଟିଏ ଅନ୍କପାଣ୍ଡ ବେସିସ୍ ଯେଉଁଠାରେ ଇଣ୍ଡିଭିଜୁଆଲ୍ ପାର୍ଟିକଲ୍ସ ଏହି କେସ୍ରେ ଟିଆଗ୍ ମେଣ୍ଟେନ୍ ହୁଏ ଇଣ୍ଡିଭିଜୁଆଲ୍ ସ୍ପିନ୍ ହାଫ୍ ପାର୍ଟିକଲ୍ ଇନଫର୍ମେସନ୍ ଅନକପଣ୍ଡ ବେସିସ୍ କପଲ୍ ବେସିସ୍ରେ ମେଣ୍ଟେନ୍ ହୁଏ ତୁମେ ଜାଣି ନାହାଁ ଇଣ୍ଡିଭିଜୁଆଲ୍ ସ୍ପିନ୍ ହାଫ୍ ପାର୍ଟିକଲ୍ର ଅବଦାନ କ'ଣ ଟୋଟାଲ କ୍ୱାଣ୍ଟମ୍ ନମ୍ବର ଜାଣିଛ ତେଣୁ ସେଥିପାଇଁ ଏହାକୁ କପଣ୍ଡ କୁହାଯାଏ

তুমে লিখিপরিব সে যেপরি কে যে তুমি রক্ষ এস ওয়ান এবং এস টু হব কেবল ওয়ান এবং টু মু টাকা এহাকু রাখি তেম বর্তমান মু চেষ্টা করে এবং তুমি এক সহিত টু মোমেটম সহ পার্টিকলি প্রশ্ন করে নাহি। এহি আঙ্গুলার র রম্পোজিসন কণ পরীক্ষামূলক বিশেষজ্ঞ মতে কুহন্তি যে এই পার্টিকল পার্টিকল র রাটম নম্বর যে ଏହା କିପରି ଅର୍ବିଟ୍ ଏବଂ ସ୍ପିନ୍ ଦ୍ୱାରା କମ୍ପୋଜ୍ ହୋଇଛି ସେ ମୋତେ ଦିଅନ୍ତି ନାହିଁ ମୁଁ ଚିନ୍ତା କରେ ନାହିଁ ଆପଣ ଜାଣିଥିବା ଏକମାତ୍ର ଜିନିଷ ହେଉଛି ଏହି ଟୁ ପାର୍ଟିକଲ୍ ଆଙ୍ଗୁଲାର୍ ମୋମେଣ୍ଟମ୍ ଅପରେଟର୍ସ ଯାହା ସେମାନଙ୍କୁ କମ୍ୟୁଟ୍ କରିବାକୁ ପଡ଼ିବ ଯେତେବେଳେ ତୁମେ ଟୁ ପାର୍ଟିକଲ୍ ନିଅ ପୂର୍ବ କେସ୍ରେ ମଧ୍ୟ ଏସ୍ ୱାନ୍ ଅପରେଟର୍ ଏସ୍ ଟୁ ଅପରେଟର୍ ସହିତ କମ୍ୟୁଟ୍ କରେ ସେମାନେ ହେଉଛନ୍ତି ଟୁ ଡିଫରେଣ୍ଟ ପାର୍ଟିକଲ୍ ଆମେ ନେଇପାରିବା জে ওয়ে টু জে সহিত। কম্যুট করে যেতবে পটিকল ওয়ান এবং জে টু হচ্ছে পার্টিকল টুপ এবং যেকৌসি নির্দিষ্ট কম্পোনেন্ট আই তম কম্পোনেন্ট এবং জে তম কম্পোনেন্ট বা এবং সেই কম্বিনেসন হম্যুটেটর সর্বদা জিরো অটেবার অর্থ হেউছি যে হি টু পার্টিকগুলুার মোমেন্টম অপরেটর সেমানে কম্যুট করন্তি তেনু অনক পণ্ড বেশি যাইছি।

অপৰেট কৰিব তু দ্বিতীয় ষ্টেট্ৰে অপৰেট কৰিব অধিকাংশ সময়ৰে ক্ৰছাইডেণ্টি প্লছেণ্টি ক্ৰছ যে তু লেখিনি কিন্তু তুমে এখন মনে ৰখিব উচিত তেণু এ কপাণ্ড আংগুলাৰ মোমেণ্টমে এক ইভাল বেছি অটে কিটাল আংগুলাৰ মোমেণ্টম যা হেৰি এক ইভালেণ্ট বেছি কাৰণ এই দুইটৰ ডাইমেনচন মাচ হব তে বেচিচৰ পৰিৱৰ্তনৰে তুমে ଏହାକୁ କିପରି କର ମୁଁ ତୁମକୁ ଏକ ପ୍ରକାର ସୂଚାଇ ଦେଇଛି ଜେ ଡାଇମେନ୍ସନାଲିଟି ଇକ୍ୱାଲ୍ ହେବା ଆବଶ୍ୟକ ଆପଣ ଜାଣନ୍ତି ଯେ ଏଠାରେ ଡାଇମେନ୍ସନ୍ ହେଉଛି ଟୁ ଜେ ୱାନ୍ ପ୍ଲସ୍ ୱାନ୍ ଟାଇମ୍ସ୍ ଟୁ ଜେ ଟୁ ପ୍ଲସ୍ ୱାନ୍ ଏବଂ ଏହି ଯେ ସର୍ବନିମ୍ନରୁ ଯେ ସର୍ବାଧିକକୁ ଯିବ ଏବଂ ଟୁ ଜେ ପ୍ଲସ୍ ୱାନ୍କୁ ସମିବ ଏବଂ ଏହା ତୁମକୁ ଦେବା ପାଇଁ ଆଡ୍ କରିବା ଉଚିତ ଯାହା ସ୍ପଷ୍ଟ ହେଉଛି ଜେଆଇର ରେଞ୍ଜ କ'ଣ ମୁଁ ପ୍ରକୃତରେ ତୁମକୁ ଏହି ଜେକୁ ଯେ ଭାବରେ କହିବି ନାହିଁ କିନ୍ତୁ ଏହା ନିକଟକୁ ଆସିବି କିନ୍ତୁ ସେଠାରେ ପ୍ରତିବନ୍ଧକ ଅଛି ପ୍ରତିବନ୍ଧକ ହେଉଛି ଉଭୟ ଅନକପଣ୍ଡ ବେଶିସ୍ ଏବଂ କପଣ୍ଡ ବେସିସ୍ର ପରିମାପ ଇକ୍ୱାଲ୍ ହେବା ଆବଶ୍ୟକ ମାଟ୍ରିକ୍ସ ଯାହା ସେମାନଙ୍କୁ ରିଲେଚ୍ଛ କରେ ତାହା ହେଉଛି ପ୍ରସିଦ୍ଧ କିବ୍ସ ଗୋଡ଼ାନ ମାଟ୍ରିକ୍ସ ଏହାକୁ ସି ଜି କୋଫିସିଏଣ୍ଟ ମାଟ୍ରିକ୍ସ କିମ୍ବା ଫ୍ଲିପସ ଗୋଡାନମ୍ ମାଟ୍ରିକ୍ସ କୁହାଯାଏ ଏବଂ ମଜାର ବିଷୟ ତୁମେ ଏକ ଆଇଡେଣ୍ଟି ଅପରେଟର ଇନ୍ସର୍ଟ କରିପାରିବେ ଯେ ଠିକ୍ ଅଛି ଏଠାରେ ଏକ ଆଇଡେଣ୍ଟି ଅପରେଟର ଲେଖିପାରିବ ଏହା ଏଠାରେ ଏକ କିଟ୍ ହେବା ଉଚିତ ଏହା ଏକ ଟାଇପ ଓ ଦୟାକରି ଏହାକୁ ସଂଶୋଧନ କରନ୍ତୁ ଏହା ଏକ କେଟ୍ ହେବା ଉଚିତ ତେଣୁ ଆପଣ ଏଠାରେ ଏକ ଆଉଟର୍ ପ୍ରଡ଼କ୍ଟ ରଖି ଏହାକୁ ସଂକ୍ଷେପରେ କରିପାରିବେ ଯାହାଦ୍ୱାରା ଏହି ମାଟ୍ରିକ୍ସ ଏଲିମେଣ୍ଟ ଏହି ଇନର୍ ପ୍ରଡ଼କ୍ଟ ଯାହାକି ତୁମର ଅଛି ଏହି ଫ୍ଲିପ୍ସ ଗଡ଼ନ ମାଟ୍ରିକ୍ସର ଏକ ମାଟ୍ରିକ୍ସ ଏଲିମେଣ୍ଟ ତେଣୁ ମୋତେ ଏହାକୁ ସିଟ୍ରେ ରିଡୁ କରିବାକୁ ଦିଅ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତେଣୁ ମୁଁ ତୁମକୁ ଏହା କରିବାକୁ ଚାହେଁ ତେଣୁ ତୁମର ଯେ ୱାନ୍ ଜେ ଟୁ j.m rohibo যা আমি এক কপল বেসিস বলে মু কর্ভড লাইন সহিত কপল বেসিস রক্ষা করে সাধারণত আমি আঙ্গুলার ব্রাকেট ভাবের রক্ষি থাকে মনে রক যে এহা এক কপন্ড বেশি অটে মুব এর ট্যাগ রক্ষে পছন্দ করে এক কর্ভড লাইন লগাই সে বুক নুহে কিন্তু কেবল আমি এখিবু এঠারে মু আইডেটি অপরেটর এবং এই জে ওয়ান ଜେ ଏମ୍ ଲେଖ ଏବଂ ଏହି ଆଇଡେଣ୍ଟି ଅପରେଟର ଅନକପଲ ବେସିସ୍ରେ ଅଛି ଯାହା ଏମ୍ ଅନ ଏମ୍ ଟୁ ଦୁଃଖିତ ଏମ୍ ୱାନ୍ ଏମ୍ ଟୁ ହେବ ତେଣୁ ତୁମର ଜେ ୱାନ୍ ଜେ ଟୁ जेम समेसन ओभर एम वन एम टू हेबो ମୁଁ ଏହାକୁ ଏଠାରେ ଇନ୍ସର୍ଟ କରିବାର ଅଛି ଇନର୍ ପ୍ରଡ଼କ୍ଟ ଲେଖ ଯାହା ଏକ କୋଏଫିସିଏଣ୍ଟ ଠିକ୍ ଅଛି ଏବଂ ତା'ପରେ ଏହା ଷ୍ଟେଟ୍ର ଟର୍ମରେ ଅଛି ଏହି କୋଫିସିଏଣ୍ଟ ଏହାକୁ ଏକ ଫ୍ଲିପ୍ସ ଗୋଡ଼ାନ୍ ସିଜି କୋଏଫିସିଏଣ୍ଟ ଭାବରେ କୁହାଯାଏ ଯାହାକୁ ଆମେ ପ୍ରଥମ ଥର ପାଇଁ ଲେଖିଥାଉ ଯେ କ୍ଲିଭ ସର୍ବଦା ଏହି ସ୍କ ଗର୍ଡନ୍ କୁ ମିସ୍ କରେ ଆମେ କ'ଣ କଲୁ ଏହା ଜେ ୱାନ୍ ଜେ ଟୁ ଏମ୍ ୱାନ୍ ଏମ୍ ଟୁ ଜେ ୱାନ୍ ଜେ ଟୁ ଜେ ଏମ୍ କେବଳ ମନେ ରଖିବା ପାଇଁ ଯେ ଏହି ଦମ୍ପତି ଭିତ୍ତିରେ ମୁଁ ଏହି ଆଙ୍ଗୁଲାର ବ୍ରାକେଟ୍ ରଖିଛି ଏହା ଜରୁରୀ ନୁହେଁ ଏହା ହେଉଛି ସିଜି କୋଏଫିସିଏଣ୍ଟ ବେଳେବେଳେ କିଛି ପୁସ୍ତକ ଏହିପରି ସୂଚିତ କରେ ସେମାନେ ଏହାକୁ ଏକ ୱିଗର ଥ୍ରୀ ଯେ ପ୍ରତୀକ ଭାବରେ କହିଥାନ୍ତି ଏହା କେବଳ ମନେ ରଖିବା ପାଇଁ ଯେ ଆପଣ ଯେ ୱାନ୍ ଏବଂ ଜେ ଟୁକୁ ମ୍ୟାଗ୍ନେଟି କ୍ୱାଣ୍ଟମ୍ ନମ୍ବର ଏମ୍ ୱାନ୍ ଏମ୍ ଟୁ ସହିତ ମିଶ୍ରଣ କରନ୍ତି ମିଳିତ ଯେ ୱାନ୍ ଏବଂ ଯେ ହେଉଛି ସମୁଦାୟ ଯେ ଯାହା ଯେ କେବଳ ଏକ ସରଳ ସ୍କାଲାର୍ ଆଡ଼ିସନ୍ ନୁହେଁ ଯେ ଏହାର କିଛି ରେଞ୍ଜ ଅଛି ଏବଂ ଏହା ସହିତ ଜଡ଼ିତ ଏକ ମ୍ୟାଗନେଟି କ୍ୱାଣ୍ଟମ୍ ନମ୍ବର ମଧ୍ୟ ଅଛି ଏହା ଏକ ଭିନ୍ନ ନୋଟେସନ୍ ଯାହା ବେଳେବେଳେ ସିଜି ନୋଟେସନରେ ଲେଖାଯାଇଥାଏ ଉଭୟ ସମାନ ଏହା ହେଉଛି ଅନକପଣ୍ଡ ଆଧାର ସହିତ କପଣ୍ଡ ଧାରାରେ ଏଲିମେଣ୍ଟ ଯାହା ମାଟ୍ରିକ୍ସ ଉପାଦାନ ହିଁ ଆପଣଙ୍କୁ ସିଜି ମାଟ୍ରିକ୍ସର ଦେବ ଏହା ହେଉଛି ଏକ ଉପାଦାନ ତେଣୁ ଏହା ଭିନ୍ନ ଯେ ଏବଂ ଭିନ୍ନ ଏମ୍ ୱାନ୍ ଏବଂ ଏମ୍ ଟୁ ସମସ୍ତ ସମ୍ଭାବନା ଉପରେ ନିର୍ଭର କରେ ଆମର ଉଦ୍ଦେଶ୍ୟ ହେଉଛି ବିଶ୍ରାମ ସମୟରେ ଅଧା କଣିକା ଘୂର୍ଣ୍ଣ ନ କରିବା ଏହି କୋଏଫିସିଏଣ୍ଟଗୁଡ଼ିକ କ'ଣ ସମାନ ଭାବରେ ଏକ ପାର୍ଟିକଲ୍ର କକ୍ଷପଥ ଆଙ୍ଗୁଲା ମୋମେଣ୍ଟମ୍ ନେବାକୁ ଦିଅ ଯାହାକି ଆନ ସ୍ପିନ୍ ଅଧା କଣିକା ସି ଜି କୋଏଫିସିଏଣ୍ଟ କ'ଣ ତାହା ଜାଣିବା ପାଇଁ ସି ସି କୋଏଫିସିଏଣ୍ଟ ହେଉଛି ଯଦି ତୁମେ ସିଜି କୋଏଫିସିଏଣ୍ଟ ଜାଣିଛ ଆପଣ ସି ଜି କୋଫିସିଏଣ୍ଟ ବ୍ୟବହାର କରି ଯୋଡ଼ି ହୋଇଥିବା ଆଧାର ଏବଂ ଅନକପଣ୍ଡ ଆଧାର ମଧ୍ୟରେ ପଛକୁ ଯାଇପାରିବେ କିଛି ପରିସ୍ଥିତିରେ କପଲ୍ ଆଧାର ଏକ ସୁବିଧାଜନକ ଆଧାର ହେବ କିଛି ପରିସ୍ଥିତିରେ ଅନକପଣ୍ଡ ଭିତ୍ତିରେ କାମ କରିବା ଠିକ୍ ହେବ କିନ୍ତୁ ଯଦି ଆପଣ ପଛକୁ ଯିବାକୁ ଚାହାନ୍ତି ଯଦି ଆପଣ ଜାଣନ୍ତି ସି ଜି କୋଫିସିଏଣ୍ଟ କ'ଣ ଆପଣ ଜାଣନ୍ତି ସି ସି କୋଏଫେସିଏଣ୍ଟସ୍ କିପରି ଗଣନା କରିବେ ତାହା ହେଉଛି ମୁଖ୍ୟ ଯାହା ଆପଣ ଗଣନାକାରୀ ଜିନିଷ ଜାଣନ୍ତି ଯାହା ଆମେ କରିବାକୁ ଯାଉଛୁ ତେଣୁ ଏହି ଆଙ୍ଗୁଲାର ବ୍ରାକେଟ୍କୁ ସେଠାରେ ରଖିବାକୁ ହେବ ଏବଂ ମାଟ୍ରିକ୍ସ ଉପାଦାନଗୁଡ଼ିକୁ ସିଜି କୋଏଫେସିଏଣ୍ଟ କୁହାଯାଏ ଏବଂ ମୁଁ ଏଠାରେ ସମାନ ବ୍ରାକେଟ୍ ରଖିଛି କିନ୍ତୁ ଆପଣ ଚେଷ୍ଟା କରିପାରନ୍ତି ଏବଂ କେବଳ କପଲ୍ ବେଶ୍ ଭାବରେ ମନେ ରଖିବା ପାଇଁ ଆପଣ ଏହି ବ୍ରାକେଟ୍କୁ ସାମାନ୍ୟ ସମଜ୍ କରିପାରିବେ ଆମେ ଏହାକୁ କିପରି ପ୍ରମାଣ କରିବୁ ଆମେ କିପରି ପ୍ରମାଣ କରିବୁ ଯେ ସିଜି କୋଏଫିସିଏଣ୍ଟ ଅଣଜିରୋ ଅଟ ଯେତେବେଳେ ଏହି ସମୁଦାୟ ଏନ୍ ୱାନ୍ ଏବଂ ଏମ୍ ଟୁ ର ସମଷ୍ଟିରେ ସୀମିତ ରହିବ ଆମେ ଏହାକୁ କିପରି ସରଳ ପ୍ରମାଣ କରିବୁ ସମୁଦାୟ ଯେ ଜେଜେଡ୍ ଅପରେଟର ଜେ ଜେଜେଡ୍ ମାଇନସ୍ ଜେ ୱାନ୍ ଜେଡ୍ ମାଇନସ୍ ଜେ ଟୁ ଜେଦ ନିଅ ଯାହା ଜେ ଜେଡ୍ ସମାନ ଜେ ୱାନ୍ ଜେଡ୍ ପ୍ଲସ୍ ଜେ ଟୁ ଜେଡ୍ ସହିତ ସମାନ ତେଣୁ ଜେ ଜେଦ୍ ମାଇନସ୍ ଜେ ୱାନ୍ ଜେଦ୍ ମାଇନସ୍ ଜେ ଟୁ ଜେଦ୍ ହେଉଛି ଏକ ନଲ୍ ଅପରେଟର ନଲ୍ ଅପରେଟର୍ କେଉଁ ଆଧାରରେ କାର୍ଯ୍ୟ କରିବାକୁ ଯେ ଜେଦ୍ କାର୍ଯ୍ୟ କରିବାକୁ ପସନ୍ଦ କରିବ ଯେ ଜେଦ୍ କପଣ୍ଡ ଭିତ୍ତିରେ କାର୍ଯ୍ୟ କରିବାକୁ ପସନ୍ଦ କରିବ ଯେ ଜେଡ୍ ହେଉଛି ସମୁଦାୟ ଜେ ଜେଡ୍ର କମ୍ପୋନେଣ୍ଟ ଏହା ମିଳିତ ଆଧାରରେ କାର୍ଯ୍ୟ କରିବାକୁ ପସନ୍ଦ କରିବ ଯାହା ତୁମକୁ ଏମ୍ଏ କ୍ରସ୍ ଦେବ ଜେ ଗୋଟିଏ ଜେଡ୍ ଅନକ ପଣ୍ଡ ଭିତ୍ତିରେ କାର୍ଯ୍ୟ କରିବାକୁ ପସନ୍ଦ କରିବ ମୁଁ ତୁମକୁ ଏମ୍ କ୍ରସ୍ ଜେ ଟୁ ଜେଡ୍ ଦେବୀ ତୁମକୁ ଏମ୍ ଟୁ ଏଚ୍ କ୍ରସ୍ ଦେବ ତେଣୁ ଏମ୍ ମାଇନସ୍ୱାନ ମାଇନସ୍ୱୁ ଜିରୋ ହେବା ଆବଶ୍ୟକ କାରଣ ଏହା ନଲପରେଟର ଏହି ଅବସ୍ଥା ଦ୍ୱାରା ଅନେକ ସି ଜି କୋଏଫେସିଏଣ୍ଟ ଶୂନ୍ୟ ହେବ ଏବଂ ଏହାର ଭଲ ଅଂଶ ହେଉଛି ଏହା ମଧ୍ୟ ପରୀକ୍ଷଣରେ ଏକ ପ୍ରକାର ଚୟନ ନିୟମକୁ ଠିକ୍ କରିଥାଏ ଯେତେବେଳେ ସେମାନେ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଏମ୍ ୱାନ୍ ଏବଂ ଏମ୍ ଟୁ ସହିତ ଟୁ ପାର୍ଟିକଲ୍କୁ ମିଶ୍ରଣ କରିବାର ଚୟନ ନିୟମ ନିଅନ୍ତି ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏହିପରି ଇଣ୍ଟରଆକ୍ସନ୍ ଏହି କଣ୍ଡିସନ୍କୁ ଏମ୍ ୱାନ୍ ପ୍ଲସ୍ ଏମ୍ ଟୁ ସହିତ ସମାନ କରିବା ଉଚିତ ଲ୍ୟାବରେ ଅନେକ ପ୍ରକ୍ରିୟା ଯାହା ଆପଣଙ୍କୁ ଏକ ଚୟନ ନିୟମ ଦେଇଥାଏ ସେଗୁଡ଼ିକ ସମସ୍ତେ ଏହି ସରଳ ଅପରେଟର ନିୟମ ଦ୍ୱାରା ନିର୍ଦ୍ଦେଶିତ ଯାହାକୁ ଆମେ ଆମର ଆଙ୍ଗୁଲାର୍ ମୋମେଣ୍ଟ ଆଲୋଜେବ୍ରାରେ ଯୋଡ଼ି ହୋଇଥିବା ଆଧାର କାର୍ଯ୍ୟ କରେ ଏବଂ ଅନକପଣ୍ଡ ଆଧାର ଅପରେଟର ମଧ୍ୟରେ ପାର୍ଥକ୍ୟ ଜିରୋ ହେବା ଆବଶ୍ୟକ ଯାହା ଏହି କଣ୍ଡିସନ୍କୁ ବାଧ୍ୟ କରିଥାଏ ତେଣୁ ଆମେ ଏଠାରେ ଦେଖିଲୁ ଯେ ଯେ ଯାହାକୁ ଆପଣ লেখিপারে তাহলে জে ওয়ান জেড ক্রসাইডেটি প্লসাইডেটি ক্রস যে তু জেজ যদি আপনার জে জেড মাইনস জে মান যে লোকমানে এহাকু লেখন্তি এখান কিন্তু যদি আপনার চাহিদা এহাকু অন্তত পক্ষে প্রথম থর রক্ষিপারে এবং মাইন সাইডেটি ক্রস যে তু জে যা জিও অটে এবং আপন এখন যোড় হয়ে আধার এবং অনকপণ্ড আধার মধ্যে নেপারে તેણુ એપન્ડ અટે એ જોડાય આધાર ભાવે ગ્રહણ કર અનકપલ આધાર આધારુમ તુમકુ કપલ આધાર તમેફિસીએન્ટો હેહ જુમુ તુમે રેસ્ટ્રિક્સન જે କ'ଣ ବାହାର କରିପାରିବା ଯୋଡ଼ି ହୋଇଥିବା ଆଧାର ଅପରେଟର୍ ମଧ୍ୟରେ ଏହି ପ୍ରକାରର ସରଳ ଅପରେଟର ହେଉଛି ଏହି ଅଣସଂରକ୍ଷିତ ଆଧାର ଅପରେଟର ଗୁଡ଼ିକ ହେଉଛି ତାପରେ ଆମେ ଆଉ କିଛି ସୂଚନା ପାଇଥାଉ ଯେ ପ୍ଲସ୍ ମାଇନସ୍ୱାମୀ ମଧ୍ୟ ତାହା କରିପାରିବା ଆପଣ ଏଠାରେ ଯେ ପ୍ଲସ୍ ରଖିପାରିବେ ଏବଂ ଏହାକୁ ଯେ ୱାନ୍ ପ୍ଲସ୍ କ୍ରସ୍ୱାଇଡେଣ୍ଟି ଏବଂ ଆଇଡେଣ୍ଟି କ୍ରସ୍ ଜେ ଟୁ ପ୍ଲସ୍ ଭାବରେ ଲେଖିପାରିବେ ଯାହାକୁ ଆପଣ ଦେଖିବା ଆରମ୍ଭ କରିପାରିବେ କି ସେଠାରେ ଏକ ପ୍ରକାର ଅଛି ପ୍ରତିବନ୍ଧକ ଯାହା ଆମେ ପାଇପାରିବା ତେଣୁ ଏହି ସରଳ ରେଷ୍ଟ୍ରିକ୍ସନ୍ ଯାହା ମୁଁ ଏଠାରେ ପାଇଛି ସମୁଦାୟ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରର ସର୍ବାଧିକ ମୂଲ୍ୟ କ'ଣ ଯେ ସର୍ବାଧିକ ହେଉଛି ଏମ୍ ୱାନ୍ ହେଉଛି ଯେ ୱାନ୍ ଏମ୍ ଟୁ ହେବା ଆବଶ୍ୟକ ଯେ ଟୁ ଏମ୍ ସର୍ବାଧିକ ହେଉଛି ପ୍ଲସ୍ ଜେ ଟୁ ଯେତେବେଳେ ମୁଁ ଲେଖେ ଯଦି ଏମ୍ ମାର୍କ ହେଉଛି ଜେ ୱାନ୍ ପ୍ଲସ୍ ଜେ ଟୁ ଜେ ଅତିକମରେ ଜେ ୱାନ୍ ପ୍ଲସ୍ ଜେ ଟୁ ହେବା ଆବଶ୍ୟକ ଏବଂ ଯଦି ଏହା ସର୍ବାଧିକ ତେବେ ଏହା ଅତିକ୍ରମ କରିପାରିବ ନାହିଁ ତାହା ପାଇଁ ସର୍ବାଧିକ ଭାଲ୍ୟୁ ହେବ ତେଣୁ ସେହି ସମେସନ୍କୁ ଦିଅନ୍ତୁ ଯାହା ମୁଁ ଜେ ମାର୍କସ ପାଇଁ କରିଥିଲି ଯେ ମିନ ମୁଁ ଚେଷ୍ଟା କରିପାରିବି ତେଣୁ ମୁଁ ଲେଖିବି ଏମ କୁ ଏକ ପ୍ଲସ୍ ଏମ ୱାନ୍ ପ୍ଲସ୍ ଏମ୍ ଟୁ ଏମ୍ ୱାନ୍ ଏମ୍ ଟୁ ମ୍ୟାକ୍ସ ହେଉଛି ଜେ ଟୁ ତେଣୁ ତୁମର ଏମ୍ ମ୍ୟାକ୍ସ ଜେ ୱାନ୍ ପ୍ଲସ୍ ଜେ ଟୁ ସହିତ ସମାନ ଏହା ସୂଚିତ କରେ ଜେଜେକ୍ସ ଟୁ ଜେ ୱାନ୍ ପ୍ଲସ୍ ଜେ ଟୁ ହେବା ଆବଶ୍ୟକ କାରଣ ଏହି ପାର୍ଶ୍ୱଟି ଯୋଡ଼ି ହୋଇଥିବାଶ୍ୱ ଏକ ଅନକପଣ୍ଡ ଆଧାର ଏବଂ ଏଠାରୁ ଯେ ଏବଂ ଏ ମୁଁ ଏହାକୁ ଖୋଜିପାରିବି ଯେ ମିନ୍ କ'ଣ ଆମେ ସ୍ଥିର କରିପାରିବା କି ଆମେ ବର୍ତ୍ତମାନ ଡାଇମେନ୍ସନାଲିଟି ସହିତ ସମୀକରଣ ବ୍ୟବହାର କରିପାରିବା ଆମର ଏଠାରେ ଡାଇମେନ୍ସନ୍ ଥିଲା ଟୁ ଜେ ୱାନ୍ ପ୍ଲସ୍ ୱାନ୍ ଇଣ୍ଟୁ ଟୁ ଜେ ଟୁ ପ୍ଲସ୍ ୱାନ୍ ଏହି ପାର୍ଶ୍ୱ ଟୁ ଜେ ୱାନ୍ ପ୍ଲସ୍ ୱାନ୍ ସମେସନ୍ ଜେ ମି କେବଳ ସରଳତା ପାଇଁ ଜେ ଟୁ କୁ ଯେଠାରୁ କମ୍ କିମ୍ବା ଯେ ସହିତ ସମାନ ହେବା ପାଇଁ ଦିଅନ୍ତୁ ଏହା ଜାଣିବା ପରେ ଆପଣ ଅନ୍ୟ ଉପାୟରେ ମଧ୍ୟ କରିପାରିବେ ଏବଂ ତାପରେ ଆମେ ଜାଣିପାରିବା ଯେ ମି କଣ ହେବା ଉଚିତ ଏହାକୁ ତୁମକୁ ଏକ କାର୍ଯ୍ୟାଭ୍ୟାସ ଭାବରେ ଛାଡ଼ିପାରିବ କେବଳ ଏହି ସିରିଜ ଯେ ମାକ୍ସ ତୁମକୁ ଦିଆଯାଇଥିବା ଦ୍ଵାରା ଯାଞ୍ଚ କର ଯେ ହେଉଛି ଏକ ପ୍ଲସ୍ ଯେ ତୁ ଯାହା ଦିଆଯାଇଛି ଯେ ମି କଣ ମୁଁ ଖୋଜିବି ମୁଁ ଏଠାରେ କଣ ବନ୍ଦ କରିବି